ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ତ ଆମର ଏପଟେ ମିତ୍ରପୁର ହାଟ ବୁଧବାର ଆଉ ଶନିବାର ହୁଏ। ଆଉ ବାବାଲୋ ବାବା, ଏତେ ଭିଡ଼ ହୁଏ ଯେ କହିହେବନି। କିନ୍ତୁ ଆଜି ଯେହେତୁ ଠିକ୍ ହାଟ ଟାଇମ୍ରେ ବର୍ଷାଟା ହେଇଯାଇଛି, ତ ଟିକେ ଗହଳି କମ୍ ଅଛି। କିନ୍ତୁ ସେ ଠିକ୍ ରାତି ହେଲା ବେଳକୁ ଗହଳି ବି ହେଇଯାଇଥିବ। ଏବେ ବି ଦେଖୁନାହାନ୍ତି, ଲୋକମାନେ ଗୋଟେ ଗୋଟେ ଜଣେ ଜଣେ ଆସୁଛନ୍ତି। ତ ସେ ଠିକ୍ ଟାଇମ୍ ବେଳକୁ ହେଇଯାଇଥିବ। ତ ବାବା ମୁଁ ଯାଇଥିଲୁ, ଆମର ଯାହା ଯାହା ପରିବା ଦରକାର ଥିଲା ଆମେ ଆଣିଥିଲୁ। କିନ୍ତୁ ମୋର ଛୋଟବେଳେ ମନେ ଅଛି, ମୁଁ ସବୁ ହାଟ ପାଳିକୁ ଯିବି ଆଉ ମୋତେ ବେଶୀ ଖୁସି ଲାଗେ। ଆମର ଏପଟେ କ'ଣ କହିଲେ କୁହନ୍ତୁ ନା, ମାନେ ଏମିତି ଛୋଟ ଛୋଟ ଭାଗ ମାପ କରିକି ପରିବା ରଖାଯାଇଥାଏ। ସେଗୁଡ଼ା ଆଉ ଓଜନ ହେବନି। ସେମାନେ ଆଗତୁରା ହେଇ ଦେଖନ୍ତୁ, ପୁରା ଏମିତି ଭାଗ ମାପ କରି ରଖାଯାଇଥାଏ। ଏଗୁଡ଼ା ସବୁ ଭାଗ 10 ଟଙ୍କା, 20 ଟଙ୍କା ଏମିତି। ଆଉ ଏ ହାଟରେ ଆପଣ ସବୁ କିଛି ପାଇଯିବେ, ହାଣ୍ଡିଆ ପାଖରୁ ଆରମ୍ଭ କରିକି ମାଛ, ମାଂସ, କଙ୍କଡ଼ା, ଶୁଖୁଆ, ସବୁ କିଛି, ପରିବା ପତ୍ର, ଆଳୁ, ପିଆଜ, ଅଦା, ରସୁଣ, ମାନେ କେଉଁ ଜିନିଷଟା ପାଇବେନି ବୋଲି କହିପାରିବେନି, ସବୁ କିଛି ପାଇଯିବେ। ତ ମୋତେ ଭାରି ଭଲ ଲାଗେ ଏଇସବୁ ଜିନିଷ ଦେଖିବାକୁ। ତ ମୁଁ ଆଜି ବି ବାବାଙ୍କ ସାଙ୍ଗରେ ଯାଇଥିଲି। ତ ଆମର ଏତିକି ଏମିତି ବ୍ୟାଗ୍ ଭର୍ତ୍ତି କରିକି ପରିବା ଅଣା ହେଇଛି। ତ ଆପଣମାନେ କିଏ କିଏ ଏମିତି ହାଟକୁ ଯିବାକୁ ଭଲ ପାଆନ୍ତି, ନିହାତି ଜଣାଇବେ। ରହିଲି, thank you.